ସବସ୍କ୍ରାଇବ୍ କରନ୍ତୁ ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲାଟେଷ୍ଟ ଅର୍ଣ୍ଣିଂ ଆଣ୍ଡ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ଗୌତମ, ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପେଟିଏମ୍ର ଗୋଟେ ବଡ଼ ଅପଡ଼େଟ୍ ବିଷୟରେ ଜଣାଇବି। ତ ଯେଉଁଟାକି ସିମ୍ପଲି ପେଟିଏମ୍ର KYC ଅପଡ଼େଟ୍, ସେଇଟା KYCର ଆସିଛି, ତେଣୁ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷରେ ଆପଣ ଦେଖି ନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିମ୍ପଲି ଅପଡ଼େଟ୍ ହେଉଛି ପେଟିଏମ୍ର KYCର, ତେଣୁ ପେଟିଏମ୍ର KYC ପୁଣି ଷ୍ଟାର୍ଟ ହୋଇଯାଇଛି। କାରଣ ଆପଣ ଜାଣିଥିବେ ଯେ 2-3 ମାସ ଧରି ବନ୍ଦ ଥିଲା ପେଟିଏମ୍ର KYC, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ଥିଲା, କିନ୍ତୁ ସେଇଟା ପୁଣି 2-4 ଦିନ ହେବ ଷ୍ଟାର୍ଟ ହୋଇଯାଇଛି। ତ ଯଦି ଆପଣ ପେଟିଏମ୍ର KYC କରିବାକୁ ଚାହୁଁଛନ୍ତି, ସେ ମିନି KYC ହେଉ ବା ଫୁଲ୍ KYC ହେଉ, ତ ମିନି KYC ଆପଣ ଜାଣିଥିବେ ଯେ ଆପଣଙ୍କର ଭୋଟର ଆଇ ଡ଼ି ହେଉ ବା ଆଧାର କାର୍ଡ଼ ହେଉ ବା ଆପଣଙ୍କର ପ୍ୟାନ୍ ନମ୍ବର ବା ଏସବୁ ଦେଇଥିଲେ ସେଇଟା ମିନି KYC ହୋଇଯାଇଥାଏ। ଏବଂ ଫୁଲ୍ KYC ଯେଉଁଟା ଆପଣଙ୍କର ଭେରିଫାଏ କରିବେ, ଯେଉଁଟା ପେଟିଏମ୍ର କୌଣସି ସେଣ୍ଟର୍କୁ ଯାଇକିରି KYC ସେଣ୍ଟର୍କୁ ଯାଇକି ବା ଆପଣଙ୍କୁ ସେମାନଙ୍କର କୌଣସି ଲୋକଙ୍କୁ ଡାକିବାକୁ ପଡ଼ିବ, ସେମାନେ ଆସିକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ନେଲେ ସେଇଟା ଫୁଲ୍ KYC ହୋଇଥାଏ। ତ ସିମ୍ପଲି KYC କିପରି କରିବେ, ତ କରିବାକୁ ହେଲେ ଏ ଯେଉଁ ଉପରେ ଦେଖିବା ତ ସର୍ଚ୍ଚ ବାର୍ ଗୋଟେ ରହିଛି ପେଟିଏମ୍ର, ତ ତା'ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ସିମ୍ପଲି ଲେଖିବେ KYC, ତ KYC ଲେଖିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତ KYC ଲେଖିଲା ପରେ ଦେଖିପାରୁଥିବେ ଠିକ୍ ଏଇଭଳି ଇଣ୍ଟରଫେସ୍ ମୋର ଖୋଲିଲା, କିନ୍ତୁ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିବନି, କାରଣ ମୁଁ ଏଠି ମିନି KYC ଅଲରେଡ଼ି କରିଦେଇଛି। ତ ଆପଣଙ୍କ ପାଖରେ କେଉଁଭଳି ଅପସନ୍ ଖୋଲିବ ନା, ଆପଣଙ୍କ ପାଖରେ ଖୋଲିବ ଯେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ବା ଆପଣ ଅନ୍ୟ କୌଣସି ଏଠି ଗଭର୍ଣ୍ଣମେଣ୍ଟର ଦେଇପାରିବେ ବା ପ୍ୟାନ୍ କାର୍ଡ଼ ନମ୍ବର ଦେଇପାରିବେ, ଭୋଟର ଆଇ ଡ଼ି ଦେଇପାରିବେ ଆପଣଙ୍କର ହଉ ବା ଆପଣଙ୍କର ଫ୍ୟାମିଲିରେ ବା ଆପଣଙ୍କ ଯାହାର ବି ଦେବାକୁ ଚାହୁଁଛନ୍ତି ତ ଦେଇଦେବେ। ତ ଦେଇସାରିଲା ପରେ ଆପଣ ଏଠି ମିନି KYC କରିଦେବେ। ତ ମିନି KYC କରିସାରିଲା ପରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ମିନି KYC ହୋଇଯାଇଛି ନା, ଏଇଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେଇକି ମିନି KYC କରିଦେବେ, ତ ଏଇଠି ସର୍ଚ୍ଚ ବାର୍କୁ ଆସି ଯେତେବେଳେ ଆପଣ KYC ଲେଖି ସର୍ଚ୍ଚ କରିବେ, ଠିକ୍ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତ ଏଇଭଳି ଇଣ୍ଟରଫେସ୍ ଦେଖାଯିବ ନା, ଆପଣ ଜାଣିଦେବେ ଯେ ଆପଣଙ୍କର ମିନି KYC କମ୍ପ୍ଲିଟ୍ ହୋଇଯାଇଛି। ତେଣୁ ଏଇଟା ହେଉଛି ଫୁଲ୍ KYC ପାଇଁ। ତ ଆପଣ କେତେବେଳେ ଫୁଲ୍ KYC କରିବେ ନା, ଯଦି ଆପଣ କୌଣସି ଯେ ନିୟର୍ ବାଇ KYC ପଏଣ୍ଟକୁ ଯାଉଛନ୍ତି ବା ଆପଣ ଯଦି ସେମାନଙ୍କୁ ଘରକୁ ବି ଡାକୁଛନ୍ତି, ତ ତା ଦ୍ୱାରା ଆପଣ ଫୁଲ୍ KYC କରିପାରିବେ। କିନ୍ତୁ ଯେତେବେଳେ ଏଇଭଳି ଇଣ୍ଟରଫେସ୍ ଆପଣ ଶୋ କରିଛ, ତ ଆପଣ ଜାଣିବେ ଯେ ଆପଣଙ୍କର ମିନି KYC କମ୍ପ୍ଲିଟ୍ ହୋଇଯାଇଛି। ତ ମିନି KYC କମ୍ପ୍ଲିଟ୍ ହେବା ଦ୍ୱାରା ଆପଣ କ'ଣ କରିପାରିବେ ନା, ଆପଣ ବହୁତ ଗୁଡ଼ାଏ ପ୍ରୋମୋ କୋଡ଼ ମଧ୍ୟ ଏଥିରେ ଆପ୍ଲାଏ କରିବେ। ତ ମିନି KYC କରିସାରିଲା ପରେ ଏଇଠି ମୋବାଇଲ୍ ପ୍ରିପେଡ଼୍ ଅପସନ୍କୁ ପଳାଇ ଆସିବେ। ମୋବାଇଲ୍ ପ୍ରିପେଡ଼୍ ଅପସନ୍କୁ ପଳାଇ ଆସିଲା ପରେ ଏଠି ଆପଣ ଯେକୌଣସି ଗୋଟେ ନମ୍ବର ଟାଇପ୍ କରିଦେବେ ଯେଉଁଥିରେ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି। ତ ରିଚାର୍ଜ ଆମାଉଣ୍ଟ ହେଉଛି 30 ଟଙ୍କା, ତ ଆପଣ ଯେକୌଣସି ଗୋଟେ ନମ୍ବର ଦେଇଦେବେ। ଦେଇସାରିଲା ପରେ ଏଠି ଏଣ୍ଟର ଆମାଉଣ୍ଟରେ ଲେଖିବେ 30, ତ 30 ଏଠି ପ୍ରୋସିଡ଼୍ ଟୁ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଅଲରେଡ଼ି ଏଇଟାକୁ ଆପ୍ଲାଏ କରିଦେଇଛି, କାରଣ ମୁଁ ଦେଖୁଥିଲି ଯେ ପ୍ରକୃତରେ ଏଇଟା କ୍ୟାସ୍ବ୍ୟାକ୍ ମିଳୁଛି ନା ନାହିଁ, ତେଣୁ ମୁଁ ଏଇଟା ସ୍କ୍ରିନ୍ସଟ୍ ମାରିକି ରଖିଥିଲି, ତେଣୁ ଏଇଠି ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ତ ଏଇଠି ପ୍ରୋସିଡ଼୍ ଟୁ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ହାବ୍ ଏ ପ୍ରୋମୋ କୋଡ଼୍ର ଗୋଟେ ଅପସନ୍ ଆସିବ, ତ ତା ପୂର୍ବରୁ ଧ୍ୟାନ ରଖନ୍ତୁ ଏଠି ଯେଉଁ ଫାଷ୍ଟ ବର୍ଡ଼ର ରହିଛି, ତ ଆପଣ ଯଦି ଠିକ୍ ଚିହ୍ନ ରହିଥିବ ତ ସେଇଟାକୁ ଅନ୍ଟିକ୍ କରିଦେବେ, କାରଣ ଆପଣ ଏଠି ଠିକ୍ ଚିହ୍ନ ରହିଯିବ ସେ ଡାଇରେକ୍ଟ ଆପଣଙ୍କ ୱାଲେଟ୍ରୁ ଯଦି ପଇସା ଥିବ ସେ ଡାଇରେକ୍ଟ କାଟିଦେବ। ତ ୱାଲେଟ୍ ଏଇଠି ଯେଉଁ ବକ୍ସ ରହିଛି ସେଇଟାକୁ ଅନ୍ଟେକ୍ କରିଦେବେ। ଅନ୍ଟେକ୍ କରିସାରିଲା ପରେ ଏଠି ହାବେ ପ୍ରୋମୋ କୋଡ଼୍ର ଅପସନ୍ ଆସିବ, ତ ତା'ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଏଠି ପ୍ରୋମୋ କୋଡ଼୍ ଟାଇପ୍ କରିବେ GRAB30, କାରଣ ଆପଣ 30 ଟଙ୍କା ରିଚାର୍ଜ କରୁଛନ୍ତି, ତେଣୁ GRAB30 ଲେଖିକି ଆପଣ ପ୍ରୋମୋ କୋଡ଼୍ଟି ଆପ୍ଲାଏ କରିବେ, ତ ଆପଣଙ୍କର ସକ୍ସେସଫୁଲିଟି ଆପ୍ଲାଏ ହୋଇଯିବ। ତ ଆପ୍ଲାଏ ହୋଇସାରିଲା ପରେ ଦେଖ ମୋର ଏଠି ସକ୍ସେସଫୁଲ ଆପ୍ଲାଏ ହୋଇଯାଇଛି, ତା'ପରେ ଏଠି ପ୍ରୋସିଡ଼୍ ଟୁ ପେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡେବିଟ୍ କାର୍ଡ଼ର ସବୁ ନମ୍ବର ମାଗିବ, ତ ଏଠି ସବୁ ଦେଇସାରିଲା ପରେ କାର୍ଡ଼ ନମ୍ବର, ତା'ପରେ CVV, ତା'ପରେ ମନ୍ଥ ଇୟର୍ ସବୁ ଦେଇସାରିଲା ପରେ ଏଠି ପେ ନା ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ସକ୍ସେସଫୁଲିଟି ରିଚାର୍ଜ 30 ଟଙ୍କା ହୋଇଯିବ। ତ 30 ଟଙ୍କା ରିଚାର୍ଜ ହୋଇଗଲା ପରେ ଆପଣଙ୍କୁ 30 ଟଙ୍କାର କ୍ୟାସ୍ବ୍ୟାକ୍ ମଧ୍ୟ ଆପଣଙ୍କୁ ୱାଲେଟ୍ରେ ମିଳିଯିବ। ତ ଏଠି ଦେଖାଯାଏ ପାସ୍ବୁକ୍ ଅପସନ୍କୁ ମୁଁ ଯାଉଛି, ତ ପାସ୍ବୁକ୍ ଅପସନ୍ ଗଲା ପରେ ଏଠି ଦେଖାଯାଏ 30 ଟଙ୍କା ମୋତେ କ୍ୟାସ୍ବ୍ୟାକ୍ ମିଳିଯାଇଛି, ତ ତା'ପରେ ମଧ୍ୟ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କ୍ୟାସ୍ବ୍ୟାକ୍ ରିସିପ୍ଟ ଫ୍ରମ୍ ପେଟିଏମ୍, ଏଠି ଦେଖାଯାଏ GRAB30 ମୁଁ ଏଠି ଆପ୍ଲାଏ କରିଥିଲି ପ୍ରୋମୋ କୋଡ଼୍, ତେଣୁ ସେଥିପାଇଁ ମୋତେ କ୍ୟାସ୍ବ୍ୟାକ୍ ଏଠି ମିଳିଯାଇଛି। ତ ଫ୍ରେଣ୍ଡ, ସେଇଟା ଗୋଟେ ବଢ଼ିଆ ଲୁଟ୍ ରହିଛି ଆପଣଙ୍କ, ଯଦି ଫ୍ୟାମିଲିର ବହୁତ ଗୁଡ଼ାଏ ନମ୍ବର ଅଛି, ଆପଣ ଯାହାଙ୍କ ପାଖରେ ବହୁତ ଗୁଡ଼ାଏ ନମ୍ବର ନେଇକିରି ସେମାନଙ୍କର ଆଧାର କାର୍ଡ଼ ନମ୍ବର ଦେଇକିରି ଆପଣ 30 ଟଙ୍କା ଲେଖା ରିଚାର୍ଜ କରିପାରିବେ। ତ ବହୁତ ଏଇଟା ବଡ଼ ଲୁଟ୍ ରହିଛି, ତ ଏହାଦ୍ୱାରା ଆପଣ ମିନି KYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଫୁଲ୍ KYC କରିବାକୁ ହେଲେ ଆପଣଙ୍କ ନିଜର ଯେଉଁ KYC ସେଣ୍ଟର ରହିଥାଏ, ତ KYC ସେଣ୍ଟରକୁ ଯିବାକୁ ପଡ଼ିବ। ତ ଏଇଠି ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଯଦି ବି ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚିତ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ନିଶ୍ଚିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।